কোଉଠି আসছিল বাপা? ଗଞ୍ଜାମ। ଗଞ୍ଜାମରୁ ଆସିଥିଲ। ଆଚ୍ଛା, କେତେ ପଇସା ଦେଇଛ ସେ ଓକିଲ ବାବୁଙ୍କୁ? ଓକିଲ ଯୋଉ ଓକିଲ ତ ତାକୁ ଆମେ କହିପାରିବାନି, ମୋ ନାଁ କହିକି ସେ କେତେ ଟଙ୍କା ନେଇଛନ୍ତି ତମଠୁ? 1,25,000 ଆଜ୍ଞା। 1,25,000। ଆକାଉଣ୍ଟ କେତେ ପଇସା ଦେଇଛ? ଆକାଉଣ୍ଟରେ 10,000, କ୍ୟାସ୍ 15,000, ଆଉ ଗୋଟେ କ୍ୟାସ୍ 90,000। 25,000 କହୁଥିଲ ପରା ଗୋଟେ ସେକେଣ୍ଡ? ହଁ 25,000। ଟୋଟାଲ କେତେ ଟଙ୍କା ଦେଇଛ? 1,25,000। 1,25,000। ଗୋଟେ ଥର 90,000, ଗୋଟେ ଥର 25,000, ଗୋଟେ ଥର 10,000। 10,000ଟା କେବଳ ଆକାଉଣ୍ଟରେ ଦେଇଛ? ଆଜ୍ଞା। ହଁ। ଆଚ୍ଛା, ଯେଉଁ ତାଙ୍କର ଆପଣ ଇଏ ଏବେ ମନେକର ସେ ତୁମକୁ ପଇସା ଆଉ ଫେରେଇବେନି, ଆପଣ କ'ଣ କରିବେ? ନିରୁପାୟ ଆଜ୍ଞା, ଆଉ ନିରୁପାୟ ନା କେସ୍ କରିବେ? ଜଳାଞ୍ଜଳି ଦେବୁ ଆଉ। ନା ନିରୁପାୟ ନା କେସ୍ ଫାଇଲ୍ କରିବେ? ଆପଣ କେସ୍ରେ କରୁନାହାନ୍ତି, ତାଙ୍କ ନାଁରେ କରିବେ କେସ୍? କେସ୍ କରିବେ ଆଜ୍ଞା। ହଁ, ଗୋଟେ ତାଙ୍କ ନାଁରେ ଗୋଟେ ନିୟରେଷ୍ଟ ପୋଲିସ୍ ଷ୍ଟେସନରେ ଗୋଟେ କେସ୍ କରନ୍ତୁ। ଏଇ ଯେଉଁ ଘଟଣାଟି ବଡ଼ ଦୁଃଖଦାୟ ଘଟଣା ଯଦି କହିବେ, ଏଇଟା ମାନେ ମୁଁ ଗୋଟେ ଡିଫରେଣ୍ଟ ମେଣ୍ଟାଲିଟିରେ କେସ୍ ଆକ୍ଚୁଆଲି କରେ, ସମାଜ ପାଇଁ ଯେଉଁ କାମ କରୁଛି ଗୋଟେ ଡିଫରେଣ୍ଟ ମେଣ୍ଟାଲିଟିରେ କରେ। ମୁଁ ଭୁବନେଶ୍ୱର ରାସ୍ତାରେ ଅଟୋ ଚଲେଇ ଆଜି ଏଠି ପହଞ୍ଚିଛି ଭଗବାନଙ୍କର କେଉଁଠି ନା କେଉଁଠି ଆଶୀର୍ବାଦ ପାଇଁ। ମୁଁ ଗୋଟେ ବହୁତ ଲକି ବୋଲି ନିଜକୁ ଫିଲ୍ କରେ, ଯେହେତୁ ମୁଁ 6 ମାସ 14 ଦିନ କାଳ ବନ୍ଧା ହେଇକରି ଜେଲରେ ଥିଲି। ସେହି କାରଣରୁ ଅକ୍ଲାନ୍ତ ମେହନତ କରି ସବୁ ପରିବାରରେ ସମସ୍ତଙ୍କର ଆଶୀର୍ବାଦ ନେଇ ମୁଁ ଏଠି ଗୋଟେ ଘର ଫର କରି ଯାହା ବି ହେଉ ଚାମ୍ବରଟେ କରି ଚଲାଉଛି ଏଠି। ଏବଂ ସବୁଠାରୁ ବଡ଼ କଥା ହେଉଛି, ମୋ ଚାମ୍ବରକୁ ଯେଉଁ ଲୋକମାନେ ଆସନ୍ତି ଜେନେରାଲ ସେନ୍ସରେ, ମୁଁ କାହାଠାରୁ ମୋ ସହିତ ଦେଖା ହେଇ କଥା ହେବା ପାଇଁ କୌଣସି ପ୍ରକାର ଯେଉଁ କନସଲଟାନ୍ସି ଫିସ୍ ଯେଉଁଟା ଆପଣଙ୍କୁ କୁହାଯାଉଛି, ଯେଉଁଟା ଦେଖେଇକି ଯେଉଁ କଥାବାର୍ତ୍ତା ହେଲେ ଯେଉଁ ପଇସା ଦେବାକୁ ପଡ଼େ, ମୁଁ କୌଣସି ଲୋକଙ୍କ ଠାରୁ ଗୋଟେ ସିଙ୍ଗଲ ପାଏ ମଧ୍ୟ ନିଏ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଏଠି ଆସିକି ଦେଖା ହେଇ କଥା ହେଇପାରିବେ। ଏବଂ ଦ୍ୱିତୀୟ ଜିନିଷ ହେଉଛି, କେଉଁଠି ନା କେଉଁଠି ଯେହେତୁ ମୁଁ ବହୁତ କଷ୍ଟ କରିକି ଏଠି ଆସିକି ପହଞ୍ଚିଛି, ମୋର ଗୋଟେ ଲକ୍ଷ୍ୟ ରହିଲା ଯେ ଯେଉଁ ପିଲାମାନେ ସାଧାରଣ ପରିବାରରୁ ଆସିଛନ୍ତି, ଗରିବ ପିଲାମାନେ ଯେଉଁମାନେ ଚାହୁଁଛନ୍ତି ସମାଜ ପାଇଁ କିଛି କରିବୁ, ସମାଜ ପାଇଁ ସମାଜରେ ସେମାନଙ୍କର ନାଁଟାକୁ ରୋଶନ କରିବେ, କିଛି କରିବେ ସମାଜ ପାଇଁ ଜେନେରାଲ ସେନ୍ସରେ, ସାଧାରଣ ପରିବାରରୁ ଆସୁଛନ୍ତି ଯେଉଁ ପିଲାମାନେ, ସେମାନେ କେଉଁଭଳି ଭାବରେ ଷ୍ଟେଟ୍ କ୍ୟାପିଟାଲରେ ରହିବେ, ତାଙ୍କର ଖାଇବା ପିଇବା ରହିବା ସମସ୍ତ ସମ୍ପୂର୍ଣ୍ଣ ମାଗଣାରେ ଏଠି ବ୍ୟବସ୍ଥା କରାଯାଇଛି। ଏବଂ ସେମାନେ ମଧ୍ୟ ପାଠ ପଢ଼ିପାରିବେ। ଏବଂ 2-3 ବର୍ଷ କି 4 ବର୍ଷ 5 ବର୍ଷ ଯେତେବେଳେ ଓକିଲାତି ଶିକ୍ଷା କରିବେ, ଯେତେବେଳେ ପାଠ ପଢ଼ୁଛନ୍ତି କିମ୍ବା ପ୍ରାକ୍ଟିସ୍ କରୁଛନ୍ତି, ସେତେବେଳେ ସେମାନେ ଏଠୁ ଗଲା ପରେ ନିଜ ଏରିଆରେ, ମନେକର ଗୋଟେ ଲୋକ ନୟାଗଡ଼ରୁ ଆସିଛି, ଗୋଟେ ଲୋକ ଅନୁଗୁଳରୁ ଆସିଛି, ଗୋଟେ ଲୋକ ଗଞ୍ଜାମରୁ ଆସିଛି, ଗୋଟେ ଲୋକ ବାଲେଶ୍ୱରରୁ ଆସିଛି, ବିଭିନ୍ନ ଏରିଆରେ ଯାଇ ଯେତେବେଳେ ସେମାନେ ଓକିଲାତି କରିବେ, ସେତେବେଳେ ସାଧାରଣ ଲୋକଙ୍କ ଠାରୁ ପଇସା ଯେମିତି ନୋମିନାଲ ପଇସା ନେବେ ଏବଂ ସେମାନେ ଫିଲ୍ କରିବେ ଯେ ଆମେ ଯେହେତୁ ମାଗଣାରେ ଗୋଟେ ଜାଗାରେ ଆମକୁ ଜଣେ ଲୋକ ପାଠ ପଢ଼େଇଥିଲା, ମଣିଷ କରିଥିଲା, ଆମେ ମଧ୍ୟ ଲୋକଙ୍କୁ ସେଇଭଳି ସର୍ଭିସ୍ ଦେବୁ। ଠିକ୍ ଆଜିକି ଅଳ୍ପ କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ କହ୍ନେଇ ପଣ୍ଡା ନାମକ ଜଣେ ବ୍ୟକ୍ତି ମୋ ପାଖରେ ଆସି ପହଞ୍ଚିଲେ ଏବଂ ତାଙ୍କର ଅସୁବିଧାଟା ମୋତେ ଜଣାଇଲେ ଯେ ତାଙ୍କ ମାଆକୁ ତାଙ୍କ ବାପା ଛାଡ଼ି ଦେଇଛନ୍ତି ଏବଂ ସେ ବ୍ରହ୍ମପୁର ଅଞ୍ଚଳର ବାସିନ୍ଦା, କଟକରେ ରହୁଛନ୍ତି, ଦି ଲ କଲେଜର 2nd ଇୟର ଷ୍ଟୁଡେଣ୍ଟ। ଏବଂ ମୋତେ ଏତେ କଷ୍ଟ ଲାଗିଲା ତାଙ୍କର କଥା ଶୁଣି। ମୁଁ ସମସ୍ତେ ତ ରହନ୍ତି, ସିଏ ମଧ୍ୟ ଏଠି ପାଠ ପଢ଼ିଲେ, ଶିଖିଲେ, କାମ ଯାହା ବି ତାଙ୍କ ଦ୍ୱାରା ହେଲା ସେ କିଛି କାମ କଲେ, କିନ୍ତୁ ପର ମୁହୂର୍ତ୍ତରେ ତାଙ୍କର ଚାଲିଚଳନ, ତାଙ୍କର କଥାବାର୍ତ୍ତା ଏବଂ ତାଙ୍କର ଆଟିଚ୍ୟୁଡ଼ ଯେଉଁଟାକୁ ଆମେ କହିବା, ତା ଉପରେ ବିଭିନ୍ନ ପିଲାମାନଙ୍କର କମ୍ପ୍ଲେନ୍ ଆସିଲା। ବିଭିନ୍ନ ପିଲା ତାଙ୍କ ନାଁରେ ସବୁ କହିଲେ। ତାପରେ ମୁଁ ତାଙ୍କୁ ହାତ ଯୋଡ଼ିକରି କହିଲି, ମୁଁ କହିଲି ଆପଣ ଦୟା କରିକିରି ଆମ ଚାମ୍ବରକୁ ଆଉ ଆସିବେ ନାହିଁ, ଏଠୁ ତଡ଼ାଗଲା। ପର ମୁହୂର୍ତ୍ତରେ ଆଜିକି ଠିକ୍ 3 ଦିନ ତଳେ ଆମର ଭୁବନେଶ୍ୱରରୁ ଜଣେ ଆମେ ଗୋଟେ ଡାଇଭର୍ସ କେସ୍ ଫାଇଲ୍ କରିଥିଲୁ, ଯିଏ ଆମର କ୍ଲାଏଣ୍ଟ, ସିଏ ଆସିକି ମୋତେ ଦେଖେଇଲେ କେଉଁଭଳି ଭାବରେ କହ୍ନେଇ ପଣ୍ଡା ତାଙ୍କୁ ଠକେଇ କରିଛନ୍ତି। ମୋ ନାଁ କହି ତାଙ୍କଠୁ 4.5 ଲକ୍ଷ ଟଙ୍କା ନେଇସାରିଛନ୍ତି ଏବଂ ୱିଥ୍ ରସିଦରେ ଅନରେବୁଲ୍ ହାଇକୋର୍ଟଙ୍କର ଯେଉଁ ଲୋଗୋ ଦିଆହେଉଛି, ଆମେ ଫାଇଲିଂରେ ଯେଉଁଠି ଦିଆହୁଏ ମୋ ନାଁ ଲେଖା ହେଇଛି, ତା ଦେହରେ ରସିଦ ଦିଆହେଇଛି 1,60,000, 20,000, ମାନେ କ'ଣ ସବୁ କେତେ ପ୍ରକାର। ଆଉ ସବୁଠାରୁ ବଡ଼ କଥା ହେଉଛି କୋରିଅରରେ ମଧ୍ୟ ପଠାଇଛନ୍ତି, ଭୁବନେଶ୍ୱର ଫ୍ୟାମିଲି କୋର୍ଟର ଷ୍ଟାମ୍ପ ଲାଗିକି ତାଙ୍କୁ ପଠାଇଛି କୋରିଅରରେ। ଯେଉଁ ପ୍ରକାର ଠକେଇ ସେ କରିଛନ୍ତି, ଠିକ୍ ଏଇ ଯେଉଁ ଭିଡ଼ିଓଟା ଯେତେବେଳେ ଆମେ ଇନଷ୍ଟାଗ୍ରାମରେ ପକାଇଲୁ, ପ୍ରାୟ 2.5 ଲକ୍ଷ ଲୋକ, 2,20,000 ନା 30,000 ଲୋକ ବର୍ତ୍ତମାନ ସୁଦ୍ଧା ଇନଷ୍ଟାଗ୍ରାମରେ ଆମର ଭିଡ଼ିଓଟାକୁ ଦେଖିଛନ୍ତି। ଏବଂ ପର ମୁହୂର୍ତ୍ତରେ ଏଇ ଯେଉଁ ବାବୁ ଜଣକ ଗଞ୍ଜାମରୁ ଆସି ମୋ ପାଖରେ ପହଞ୍ଚିଲେ, କହିଲେ ଆଜ୍ଞା ଆପଣଙ୍କ ନାଁ କହିକିରି ମୋତେ ଜଣେ ଏମିତି ବାବୁ ମୋଠୁ ମଧ୍ୟ ଚୁନା ଲଗାଇଛନ୍ତି, 1,25,000 ଟଙ୍କା ତାଙ୍କଠୁ ମଧ୍ୟ ଚୁନା ଲଗାଇଛନ୍ତି। ତେଣୁ ମୁଁ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ, ଯେଉଁମାନେ ମୋତେ ତାଳି ଦେଉଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ମୋତେ ଗାଳି ବି କରୁଛନ୍ତି, ଯେଉଁମାନେ ଈର୍ଷାନ୍ୱିତ ହେଉଛନ୍ତି ମୋତେ ଦେଖିକିରି, ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି, ମୁଁ କାହାର ମୋ ଜାଣତରେ କ୍ଷତି କରେ ନାହିଁ। ମୁଁ ଭଗବାନଙ୍କର ଆଶ୍ରିତ, ଭଗବାନ ଶ୍ରୀକୃଷ୍ଣଙ୍କର ଆଶ୍ରିତ, ମା ରାଧାଙ୍କର ଆଶ୍ରିତ। ମୁଁ ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ ମୋର, ମୁଁ ସରଳ ବିଶ୍ୱାସୀ ମଣିଷଟେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ିଛି, ବିନୀତ ଅନୁରୋଧ କରୁଛି ଆଜ୍ଞା, ମୋ ନାଁ କହିକି
कहीकि जो मैंने सब लुटतराज करुँचे जे मु केस जितेदेवी मु आज्ञा सामान्य गोटे वकिलटे मु जज नुहे कि जस्टिस नुहे मु गोटे कहि ये केसटा मु जीतिजी सेमती कहीं कहीपर ना मान्यवर आम आमर कम हो जोता कोटे टंका हेले पाद तले पिंधा हे गोटे जिते ज्ञानी हेले आम तले ठिया कि मान्यवर कोर्ट को प्रार्थना करूँ यहाँ हूँ आमर कम आर्गुमेंट करूँ गोटे असुविधार पड़ी जड़े व्यक्तिर तार दुख दुर्दशा को लेकिन कोर्ट रे पहुँचे देव यहाँ हूँ आमर कम आम कौन प्रकार जज नुहे कि आम कौन प्रकार विचारपति नुहे मु ऑर्डर देदेवी ये ग्यारंटी देवी और द्वितीय जिनस हूँ गोटे सिंदूर दाम जदि 2 टंका हुए टंकाटे हुए से मथारे पिंधा जीव कारण कोर्ट सब बेले कोर्ट को आम मान्यवर बोली आमर विचारपति से ही विचार करेंगे आम कौन प्रकार किसी करें एवं सबुठ बड़ कथा हूँ आपको क्लीयर कहूँ मु जड़े भल स्टूडेंट नुहे मु एते ज्ञानी लोक नुहे मोर जितकी ज्ञान अच्छी जो सामान्यतम ज्ञान से ज्ञान भितर मु वकिलाती करे लोक मानक जी लोक मो पाख आसती मुझे सब चेष्टा करे से माने किभली भाव में न्याय पातु तेणु मु जड़े ज्ञानी लोक नुहे मु गोटे विराट बड़ वकिल नुहे मु साधारण परिवार आसी साधारण वकिल जहाँ कहते हाथ जोड़ी मो ना जो मैंने चांदा ये भाव में वकिलाती केस जिते देवे बोली कहीकि लुटतराज करूँ जो कन्हई पंडा भली जो व्यक्ति मैंने अच्छा से मुझे हाथ जोड़ी सेमाने कौन करूँ मोर कथा किसी विषय लेन देन ना मो ना कहीकि आपण मैंने जो सब लुटतराज करूँ समस्ते निज निज अंचल में केस फाइल करूँ ऑलरेडी आमर 2 जन क्लाएंट ऑलरेडी केस फाइल कर मान लगी पड़ी से तांकर जो प्रिंसिपाल अच्छा दी लॉ कॉलेजर से द्वितीय वर्षर छात्र सी वकिल नुहे प्रिंसिपाल को जे ऑनरेबल प्रिंसिपाल अच्छा दी लॉ कॉलेजर ऑनरेबल सम्मानीय प्रिंसिपाल को जनईचंती बार काउंसिल में जना जाए बोली तार व्यवस्था चली मु लोक मानू एटलिस्ट अनुरोध करुँच जो कौन लोक मो ना कहीकि मु केस जितेदेवी मो जूनियर मैंने कही जो मैंने पैसा नौ से दयाकोरी हाथ जोड़ी आज्ञा पैसा दिंतु नहीं।